ଅନ୍ଧାରରେ ଜୀବନଯାପନ କରୁଛନ୍ତି ଶହେ ଆଦିବାସୀ ପରିବାର। ଅଭିଯୋଗ କଲାପରେ ମଧ୍ୟ ହୋଇପାରୁନି ସମାଧାନ। ଆସନ୍ତୁ ଦେଖିବା ବିଜୁଳି ନଥିବାରୁ କିଭଳି ଅସୁବିଧାରେ ଜୀବନଯାପନ କରୁଛନ୍ତି। ଡାଟା ପାୱାର ଚୁଲମ ଟ୍ରାନ୍ସଫର୍ମର ପୋଡ଼ିଯିବା ପରେ ହେଲାନି ମରାମତି। ଅଭିଯୋଗ କଲେ ମିଳୁଛି ଧମକ। ଅନ୍ଧାରରେ ଶତାଧିକ ଆଦିବାସୀ ପରିବାର। ଗ୍ରୀଷ୍ମରେ ବିଦ୍ୟୁତ ଯୋଗାଣ ଠପ୍, ଅସହ୍ୟ ଗରମରେ ଛଟପଟ ହେଉଛନ୍ତି ଗ୍ରାମବାସୀ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ କାଣିଆ ମହୁଲି ପଞ୍ଚାୟତ ଜୁଳୁକୁ ଗାଁ। ଏ ଗାଁରେ ଶତାଧିକ ପରିବାର ଏବେ ଅନ୍ଧାରରେ। ବର୍ଷା ଘଡ଼ଘଡ଼ି ଯୋଗୁଁ ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା। ଏହାପରେ ଗ୍ରାମବାସୀ ବିଦ୍ୟୁତ ବିଭାଗ ନିକଟରେ ଅଭିଯୋଗ କରିଥିଲେ, ମାତ୍ର କୌଣସି ସୁଫଳ ମିଳିନି। ଏପରିକି ବାରମ୍ବାର ଅଭିଯୋଗ ପରେ ବି ବିଦ୍ୟୁତ ବିଭାଗର କର୍ମଚାରୀ ଗ୍ରାମବାସୀଙ୍କୁ ଗାଳି ଦେଉଥିବା ଅଭିଯୋଗ ହେଉଛି। ଆମ ଗାଁରେ 10 ଦିନ ହେଲା ଲାଇନ୍ ନାହିଁ। ଆମେ ଡିବିଆଲରେ ପାଠ ପଢ଼ୁଛୁ। ଧୂଆଁ ସବୁ ଆମର ନାକ ଭିତରକୁ ପଶି ରୋଗ ହେଉଛି। କ'ଣ ସରକାରକୁ ଅନୁରୋଧ କରିବ? ସରକାରକୁ ଆମେ ଅନୁରୋଧ କରୁଛୁ ଆମ ଗାଁକୁ ଜଲ୍ଦି ଜଲ୍ଦି ଲାଇନ୍ ଆସୁ ବୋଲି। ବିଜୁଳି ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗରମ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାଠପଢ଼ାଠୁ ଆରମ୍ଭ କରି ସବୁ କାମରେ ସମସ୍ୟା ଦେଖାଦେଉଛି। ଏପରିକି ସନ୍ଧ୍ୟା ହେଲେ ଅନ୍ଧାରରେ କାଟିବାକୁ ପଡ଼ୁଛି ସମୟ। ଏହି ସମୟରେ ପାଠପଢ଼ା ଏକ ପ୍ରକାର ଠପ୍ ହୋଇଛି। ଗାଁରେ ସୋଲାର ଲାଇଟ୍ ଥିଲେ ବି ତାହା ଅଚଳ। ଅନ୍ୟପଟେ ସମସ୍ୟାର ସମାଧାନ ହେବ କହି କଥାକୁ ଏଡ଼ାଇ ଯାଇଛନ୍ତି ସହକାରୀ ଯନ୍ତ୍ରୀ। 7 ଦିନ ହେଲା ବିଜୁଳିରେ ପୋଡ଼ି ଯାଇଛି। ଦେଇ ଅଫିସ୍ ଯାଇଥିଲୁ, ଅଫିସ୍ ଯାଇ ମଧ୍ୟ ଆମକୁ ଇନସଲ୍ଟ କଲେ। ଏୟାର ପାଖକୁ ଯାଅ, ତା ପାଖକୁ ଯାଅ, ଏଠି ଯାଅ, ସେଠି ଯାଅ, ଏଇଟା ବିଲ୍ ପୁରାଅ, ସେଇଟା ବିଲ୍ ପୁରାଅ। ଏଇ ମାଧ୍ୟମରେ ଆମେ ବହୁତ ହଇରାଣ ହେଲୁ। ଆପଣଙ୍କ ବିଲ୍ କ୍ଲିୟର ଅଛି? ଆଜ୍ଞା ସାର୍। ତାପରେ ବି ଆପଣଙ୍କୁ ହଇରାଣ କରାଯାଉଛି? ହଁ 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 ସାର୍। କ'ଣ ଦାବି ରଖିବେ ସରକାରଙ୍କ ପାଖରେ? ସରକାରଙ୍କ ପାଖରେ ଏତିକି ଲାଷ୍ଟ ଦାବି ଅଛି ଯେ ଆମେ ରାଜପଥକୁ ଓହ୍ଲେଇ ଯିବା, ତାପରେ ଦେଖିବା କ'ଣ କରୁଛନ୍ତି ସରକାର। ଯେବେ ତେବେ ଆମେ ଟୁଲୁରେ ପାଣି ଉଠାଉଛୁ, ସେଇଟା ବି ଲାଇନ୍ ନଥିବାରୁ ସେଇଟା ବି ହୋଇପାରୁନି, ଯାହାକି ଫଳରେ ଆମର ବହୁତ ବାଧା ସୃଷ୍ଟି, ଲାଇନ୍ ନଥିବାରୁ ବହୁତ ବାଧା ସୃଷ୍ଟି ହେଉଛି। ତା ସହିତ କାଲି ମହାମହିମା ରାଷ୍ଟ୍ରପତି ଆସିଛନ୍ତି, ଲାଇନ୍ ନଥିବାରୁ ଆମେ ତାକୁ ଟେଲିଭିଜନ ମାଧ୍ୟମରେ ଆମେ ଦେଖିପାରିବୁନି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଆମ ଲାଇନ୍ କ୍ଲିୟର, ବିଲ୍ କ୍ଲିୟର ଥିଲେ ବି କ'ଣ ପାଇଁ ଆମେ ଏତେ ଅସୁବିଧା ହେଉଛୁ? ମାନେ ହଇରାଣ କିଛି କରାହେଇନି, ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ଯେଉଁ ବହୁତ ଗାଁରେ ବାକି ଅଛି ତାକୁ କୁହାଗଲା, ସବୁ ବିଲ୍ କ୍ଲିୟର ହେଲା ପରେ ଦିଆଯିବ। ଆଉ ସେମାନେ ଆଣିକି ରସିଦ ବି ଦେଇଛନ୍ତି, ଆଉ ତାଙ୍କୁ ବି ସେମାନେ କହିଛନ୍ତି ହଁ ସାର୍ ଆମେ 2-3 ଦିନ ଭିତରେ ତାଙ୍କୁ ସବୁ ପଇସା କ୍ଲିୟର କରିକି ଆଣିକି ଦେବୁ ଗାଡ଼ା, କିନ୍ତୁ ମୋତେ ସହ ଆସି ପହଞ୍ଚି ନାହାନ୍ତି। ଆମର ପାରାଫେରିଆ ଅଛି ଯଦି ଯେ ଗାଁରେ ବେଶୀ ବିଲ୍ ବାକି ଥିବ ତାହେଲେ ସେ ଗାଁରେ ତାଙ୍କୁ କହିବା ପାଇଁ ପଡ଼ିବ ଯେ ଇଲେକ୍ଟ୍ରିକ୍ ବିଲ୍ ସବୁ କ୍ଲିୟର କର, ତା'ପରେ ଷ୍ଟେଟମେଣ୍ଟ ଦିଆଯିବ, ଦେଲା ପରେ ସେଇଟା ଉପରୁ SDOଙ୍କ ପାଖରୁ ଆପ୍ରୁଭ୍ ହେଲା ପରେ ଯାଇକରି ଆମେ ଟ୍ରାନ୍ସଫର୍ମର ତାଙ୍କୁ ଯୋଗାଇବୁ। ଉପାନ୍ତରେ ବି ଟାଟା ପାୱାରର ମନମାନି ସଜାଡ଼ିବା ପାଇଁ ଅଭିଯୋଗ କଲେ ଧମକ ଦେଉଛନ୍ତି କର୍ମଚାରୀ। ଏଠି ପ୍ରଶ୍ନ ଉଠୁଛି, କେବେ ବିଜୁଳି ସମସ୍ୟାର ହେବ ସମାଧାନ? ନା ନିରୀହ ଲୋକଙ୍କୁ ନାଲି ଆଖି ଦେଖାଉଥିବ ଟାଟା ପାୱାର? ଅନ୍ଧାରରେ ଜୀବନଯାପନ କରୁଛନ୍ତି ଶହେରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର। ନା ଏମାନଙ୍କ ପାଖରେ ପହଞ୍ଚି ପାରିଛନ୍ତି ବିଦ୍ୟୁତ ବିଭାଗର କର୍ମଚାରୀ, ନା ଏମାନଙ୍କର ସମସ୍ୟାର ସମାଧାନ ହୋଇପାରିଛି। ବିଦ୍ୟୁତ ନଥିବା ଯୋଗୁଁ ଏମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାକି ରହିଲା ଦେଖିବା ପାଇଁ କେବେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଆସି ଏଠି ପହଞ୍ଚିବେ, ଏମାନଙ୍କର ସମସ୍ୟାର ସମାଧାନ କରିବେ। ମୟୂରଭଞ୍ଜ ଜୁଳକର ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।